ଦିନ ମୁଁ ସ୍କୁଲରେ ଆସିଲି ଦେଖିଲା ତ ମୋ ଡଲ୍ ମୋତେ ଧରିକି ଖେଳୁଛି। ଏବେ ମୋତେ ବୋର୍ ଲାଗିଲାଣି ଆଜି କ'ଣ ଖାଇବି ଆଇଡିଆ। କାଲିକି ନା ରାତିରେ ମୁଁ ବାପା ଆଣିଥିଲେ ମୋ ପାଇଁ ଚକୋଲେଟ୍ ସେଇପାଇଁ ମୁଁ ଫ୍ରିଜରେ ରଖିଦେବି। ଦେଖିଆ ମାମା ଖାଇଦେଇଛନ୍ତି କି ଅଛି ସିଏ। ଚାଲ ଛିଟକି ଦେଖିବା ନା କ'ଣ ଏଠି ତ ରଖିଥିଲି ଏଠି ନାହିଁ ଏଠି ନାହିଁ ଅଛି। ଦେଖନ୍ତୁ ଫ୍ରେଣ୍ଡ ମାନେ ଦେଖନ୍ତୁ ଫ୍ରେଣ୍ଡ ମୁଁ କେମିତି ଟାଉଟୁ ହେଇକି ଖୋଲି ପକେଇ ଖାଇଦେଉଛି। ଲାଇକ୍ ସବସ୍କ୍ରାଇବ୍